ଶିଳ୍ପବିହୀନ ଜିଲ୍ଲାରେ ଆତ୍ମନିର୍ଭରଶୀଳ ହେବା ତଥା ନିଜେ ରୋଜଗାର କରି ନିଜ ପରିବାର ପ୍ରତିପୋଷଣ କରିବାର ମାଧ୍ୟମ ପାଲଟିଛି କାଗଜ ଠୁଙ୍ଗା। ଦେଖୁଥିବେ ପ୍ରାୟତଃ 10ରୁ 15 ଜଣ ମହିଳା ଏକାଠି ହୋଇ କାଗଜ ଶିଳ୍ପ ତିଆରି କରୁଛନ୍ତି, କାଗଜ ଠୁଙ୍ଗା ତିଆରି କରୁଛନ୍ତି। ଗୋଟେ ସବୁଠୁ ବଡ଼ କଥା ହେଲା, ଏମାନେ କୌଣସି ପ୍ରକାର ସରକାରୀ ସହାୟତା ନାହିଁ। ଏମାନେ ଦିନ ତମାମ ଯେଉଁମାନେ ପରିବାରର କାମ ସାରି ସେମାନେ ଯେଉଁ ବଳକା ସମୟ 2ରୁ 3 ଘଣ୍ଟା ଏହି କାଗଜ ଶିଳ୍ପକୁ ଦେଇଥାନ୍ତି ଆଉ ଠୁଙ୍ଗା ତିଆରି କରିଥାନ୍ତି। ସବୁଠୁ ବଡ଼ କଥା ହେଲା, ଯେଉଁ ଠୁଙ୍ଗା ତିଆରି କରିଥାନ୍ତି ତାହା ପରିବେଶ ପାଇଁ ଏକ ପ୍ରକାର ସହାୟକ ହୋଇଥାଏ। ଆପଣମାନେ ଜାଣିଥିବେ ଯେ ସରକାର 100% ପଲିଥିନ୍କୁ ବ୍ୟାନ୍ କରିଥିଲେ ମଧ୍ୟ ତାହାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ସମ୍ଭବ ହୋଇପାରୁନାହିଁ। କିନ୍ତୁ ଏହି କାଗଜ ଶିଳ୍ପ ଏ ଠୁଙ୍ଗା ଦ୍ୱାରା ପରିବେଶ ସହାୟକ ହେଉଛି ଏବଂ ସେମାନେ ରୋଜଗାର କରୁଛନ୍ତି। ଜାଣିବା ଯେ ଏହି କାଗଜ ଶିଳ୍ପ କିଭଳି ମନକୁ ଆସିଲା ଆଉ ତିଆରି କରିବା ପାଇଁ କେମିତି ସବୁ ପ୍ରୋସେସ୍ ଅଛି ଆପଣଙ୍କର? ଆମେ ପ୍ରଥମେ ଠୁଙ୍ଗା ତିଆରି କରିବାକୁ ମନସ୍ଥ କଲୁ, ତାପରେ କିଛି ପଇସା ସଞ୍ଚୟ କଲୁ, ସମସ୍ତେ ନିଜ ନିଜ ଭିତରେ ଆଦାୟ କରିକିରି ସେ ପଇସାରେ ପାଖ ଦୋକାନରୁ କି କୌଣସି ଜଣଙ୍କ ଘରୁ ପେପର କିଣିକି ଆଣିଲୁ। ପେପର କେଜି ପ୍ରତି 20 ଟଙ୍କା ନେଖା କିଣିକି ଆଣିଲୁ। ପ୍ରଥମେ ପେପରକୁ ଆଣିଲୁ, ସମସ୍ତେ କାମ ଘରର କାମ ଧନ୍ଦା ସାରିକିରି ବଳକା ସମୟକୁ ବସିକିରି 10 ଜଣଙ୍କ ଏଠୁ ପେପରକୁ ସମାନ ଭାବରେ କାଟିଲୁ। ତାପରେ ମଇଦା କିଣି ଆଣିକି ଅଠା ତିଆରି କଲୁ, ସେ ଅଠାକୁ ପେପର ଆଗେ କଏନ୍ ଭିତରେ ଯୋଡ଼ିଲୁ, ତାପରେ ତାକୁ ନେଇ ଗୋଟେ ଦିନ ଶୁଖେଇଲୁ। ତାପରେ ତା ପରଦିନ ପୁଣି 10 ଜଣ ମିଶିକିରି ସେ ଠୁଙ୍ଗାକୁ ଭାଙ୍ଗିକିରି ତାକୁ ପିଆଜ ପକାଇକି ତିଆରି କଲୁ। ତିଆରି କରିସାରି ପରେ ତାପରେ ପୁଣି ଶୁଖେଇଲୁ, ଶୁଖେଇ ପୁଣି ତାକୁ ଗଣିଲୁ। ଆଚ୍ଛା, ଏଥିପାଇଁ କ'ଣ କ'ଣ ଦରକାର ପଡ଼ିଥାଏ? ଯେହେତୁ ଠୁଙ୍ଗା ଆମେ ସାଧାରଣତଃ ଦେଖିଥାଉ, ଠୁଙ୍ଗା ସୁନ୍ଦର ଦେଖାଯାଇଥାଏ, କିନ୍ତୁ ଠୁଙ୍ଗା ତିଆରି କରିବା ପଛରେ ବହୁତ କିଛି କାରଣ ରହିଛି। ପେପର କିଣିବା, ସେଠି କଇଁଚିରେ କଟା ହେବା, କି ଅଠା ତିଆରି କରିବା, ଏ ଯେଉଁ ପ୍ରୋସେସ୍ ବତେଇଥାଏ ଯେ ଠୁଙ୍ଗା ତିଆରି ପୂର୍ବରୁ ଯେଉଁ କାଗଜ କେଉଁଠୁ କିଣିଥାନ୍ତି ଆଉ କେତେ ଟଙ୍କାରେ କିଣିଥାନ୍ତି? ଆମେ ପାଖ ଯେଉଁମାନେ ସବୁ ପେପର ମଗାଉଛନ୍ତି ସେମାନଙ୍କ ଘରୋଇ ଜିନିଷରୁ କିଣୁଛୁ, କିମ୍ବା ଦୋକାନମାନଙ୍କରୁ ଯିଏ ପେପର ମଗାଉଛନ୍ତି ସେଇମାନଙ୍କଠୁ ପେପର ଆଣୁଛୁ। ପେପର କେଜି ପ୍ରତି 20 ଟଙ୍କା ସେ ଆମକୁ ମୂଲ୍ୟରେ ବିକୁଛନ୍ତି। ତାପରେ ଆମେ ଠୁଙ୍ଗା ସେଥିରେ ତିଆରି କରୁଛୁ। ଠୁଙ୍ଗା କେଜି ପେପରରେ 200ରୁ 220-230ଟା ଠୁଙ୍ଗା ତିଆରି ହେଉଛି। ଆମେ ଯେତେବେଳେ ବିକୁଛୁ ଠୁଙ୍ଗା ଦୋକାନମାନଙ୍କରେ ସେମାନେ ଗୋଟି ଗୋଟି 100 ଦ୍ୱାରା ନେଉଛନ୍ତି, କେଜି ଦ୍ୱାରା ନେଉନାହାନ୍ତି, ଠୁଙ୍ଗା 100କୁ ଦେଉଛନ୍ତି, ଆମକୁ 22 ଟଙ୍କା ରେଟ୍ରେ ଦେଉଛନ୍ତି। ଟିକେ ଅଟକିବାକୁ ଚାହିଁବି ଯେ ଆପଣ ଯାହା ସୂଚନା ଦେଉଥିଲେ, ଆପଣ ଜଣେ ମେମ୍ବର ଜଣେ ସୂଚନା ଦେଉଥିଲେ ଯେ 20 ଟଙ୍କା ଲେଖାର ପେପର କିଣନ୍ତି, ପେପରକୁ ଠୁଙ୍ଗା ତିଆରି କରିସାରିଲା ପରେ ତାକୁ 22 ଟଙ୍କାରେ ବିକନ୍ତି, ମାତ୍ର 200ରୁ 220ଟି ଠୁଙ୍ଗା ହୋଇଥାଏ। ଏ ଯେଉଁ ପରିଶ୍ରମ କରନ୍ତି, 2-3 ଘଣ୍ଟା ପରିଶ୍ରମ କରନ୍ତି, ଯେଉଁ 22 ଟଙ୍କା ମାତ୍ର ପାଆନ୍ତି, ଆପଣ ପରିଶ୍ରମ କରିବାର ମୂଲ୍ୟ ମିଳେ ଆପଣଙ୍କୁ? ମୂଲ୍ୟ ତ ମିଳେନି, ଆଉ ଅଳ୍ପ କିଛି ହୁଏ, ଆମେ ସେଥିରେ ଆମର ଇଏ କରୁ, ମାସିକ ପଇସାଟା ଇଏ କରୁ, ସଞ୍ଚୟ ଆମେ ଯେଉଁ ଋଣ କରୁ ତା'ର ସୁଧ ଫୁଧ ଦେଉ, କାହାକୁ ଆଉ ମାଗିବାରେ। ତେଣୁ ସରକାର ଯଦି ଆମକୁ ଏତେ ସହାୟକ ହୁଅନ୍ତା ତାହେଲେ ଆମେ ଉପକୃତ ହୁଅନ୍ତୁ। ପରିବାର କେମିତି ପ୍ରତିପୋଷଣ ହୁଏ? ପ୍ରତିପୋଷଣ ଏଥିରେ ତ ପ୍ରତିପୋଷଣ ହୋଇପାରିବନି, କିନ୍ତୁ ସରକାର ଯଦି ଇଏ କରନ୍ତେ ତାହେଲେ ଆମେ ପ୍ରତିପୋଷଣ କରିପାରନ୍ତୁ, ଆଉ କାହା ହାତକୁ ଅନାନ୍ତୁନୁ। ଆପଣ ଯାହା ଶୁଣୁଥିଲେ, କିନ୍ତୁ ଆଉ କିଛି ପ୍ରତିକ୍ରିୟା ନେବା, ସରକାରଙ୍କର ମିଶନ ଶକ୍ତି ଅଛି, ମିଶନ ଶକ୍ତି ଜରିଆରେ ବିଭିନ୍ନ ଯୋଜନା ଆସୁଛି, ବିଭିନ୍ନ ଲୋନ୍ ମଧ୍ୟ ନେଉଛନ୍ତି, କିନ୍ତୁ ଆପଣ ଏ ପର୍ଯ୍ୟନ୍ତ ଗୋଟେ ବି ଲୋନ୍ ନେଇନାହାନ୍ତି, ନିଜସ୍ୱ ପଇସାରେ କିଛି କିଛି ସଞ୍ଚୟ କରି ଆପଣ ଠୁଙ୍ଗା ଶିଳ୍ପ କରିଛନ୍ତି, କାହିଁକି ବଡ଼ ଶିଳ୍ପ କରିବାକୁ ଆପଣ ମନ ବଳିଥିବ, କିଛି କାହିଁକି ଆର୍ଥିକ ସହାୟତା ପାଇଲେନି ବୋଲି କରିପାରିଲେନି କି? ଆର୍ଥିକ ସହାୟତା କିଛି ମିଳିଲେ ଆମକୁ ଆମେ କିଛି ମାନେ ଅଧିକା ପ୍ରଡ୍ୟୁସର ଗ୍ରୁପ୍ଟା କରିପାରିବୁ, କି କାଗଜ ଶିଳ୍ପଟା କରିପାରିବୁ, କିଛି ସରକାରୀ ସହାୟତା ମିଳିବା ପାଇଁ ଆମେ ଚାହୁଁଛୁ। SHG ଗ୍ରୁପ୍ ମେମ୍ବରମାନେ ସବୁ ଚାହୁଁଛୁ କି ସରକାରୀ ସହାୟତା ମିଳିଲେ ଆମେ ଚିର ଉପକୃତ ହୁଅନ୍ତୁ। ଏବେ ଶୁଣୁଥିଲେ ସହାୟକ ଗ୍ରୁପ୍ର ପ୍ରତିଟି ମେମ୍ବରଙ୍କର କଥା, ମେମ୍ବରଙ୍କର ମନର ବ୍ୟଥା ଯେ ସେମାନେ ସ୍ୱୟଂ ସହାୟିକା ଗୋଷ୍ଠୀ ଗଢ଼ିଛନ୍ତି, ସଞ୍ଚୟ କ୍ଷୁଦ୍ର କ୍ଷୁଦ୍ର ସଞ୍ଚୟ ମଧ୍ୟ କରୁଛନ୍ତି, ଆଉ ସେ ସଞ୍ଚୟରୁ ଏକ କାଗଜ ଶିଳ୍ପ କରୁଛନ୍ତି ଯେଉଁଠିକି ସେ ଠୁଙ୍ଗା ତିଆରି କରୁଛନ୍ତି, ମାର୍କେଟକୁ ଛାଡ଼ୁଛନ୍ତି, ଯେଉଁଠିକି ଜରିର ବିକଳ୍ପ, କାହିଁକିନା ଜରି ହେଉଛି ସ୍ୱାସ୍ଥ୍ୟ ପକ୍ଷେ ବହୁତ ହାନିକାରକ, ଯେଉଁଟାକି ମାଟିରେ ମିଳଉନି, ଯେଉଁଟାକି ଗାଈ ଗୋରୁ ଖାଇଲେ ମଧ୍ୟ ତାଙ୍କ ରୋଗ ବେମାରୀ ହେଉଛି, କିନ୍ତୁ ତାକୁ ବିକଳ୍ପ ହିସାବରେ ଠୁଙ୍ଗା ତିଆରି କରାଯାଉଛି ଲୋକମାନଙ୍କ ସୁବିଧା ପାଇଁ। ତେବେ ଆମେ ମଧ୍ୟ ଆଶା କରିବୁ ଯେଉଁ ସହାୟକ ଗୋଷ୍ଠୀ ତାଙ୍କର ଅଛନ୍ତି, 10ରୁ 12 ଜଣ ସହାୟକ ଗୋଷ୍ଠୀ ଅଛନ୍ତି, ସେମାନେ ଠୁଙ୍ଗା ଗଢ଼ୁଛନ୍ତି, ଆଗାମୀ ଦିନରେ ତାଙ୍କର କିଛି ସୁବନ୍ଦୋବସ୍ତ କରିବେ। ଯେଉଁମାନେ ତିଆରି କରୁଛନ୍ତି ସେମାନେ କାହା ପିଣ୍ଡା ବାରଣ୍ଡାରେ ବସି ତିଆରି କରୁଛନ୍ତି, କେଉଁଠି ଖୋଲା ପଡ଼ିଆରେ ବସି ତିଆରି କରୁଛନ୍ତି, ସେବେ ସେମାନଙ୍କୁ ସରକାର କିଛି ସହଯୋଗ କଲେ, ସେମାନଙ୍କୁ ଗୋଟେ ଘର ଖଣ୍ଡେ ଯୋଗାଇ ଦେଲେ ଏବଂ ଯେଉଁ ଶିଳ୍ପ ପାଇଁ କିଛି ଆର୍ଥିକ ସହାୟତା ଦେଲେ ସେମାନେ ଆଗାମୀ ଦିନରେ ଏ ଶିଳ୍ପକୁ ଆହୁରି ଆଗକୁ ବଢ଼ାଇ ଦେବେ ବୋଲି ଆମର ମଧ୍ୟ ଆଶା ରହୁଛି। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକ, ଅର୍ଗସ୍ ନ୍ୟୁଜ୍।